ଆମେ ତ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ନିର୍ବାଚନ ଜିତିବା ପାଇଁ। କୌଣସି ଲୋକ ନିର୍ବାଚନରେ ଅବତୀର୍ଣ୍ଣ ହୁଏ ନାହିଁ ହାରିବା ପାଇଁ, କିମ୍ବା ଖାଲି ତାର ଫେସ୍ ସେଭିଂ ପାଇଁ। ତ ଆମେ ପ୍ରସ୍ତୁତ ହେଉଛୁ ନିର୍ବାଚନ ଜିତିବା ପାଇଁ, ଦେଖାଯାଉ ଜନାଦେଶ କ'ଣ ହେଉଛି। କେଉଁଟା କେଉଁଟା କାହାକୁ ଦିଆଗଲା ଦାୟିତ୍ୱ, ତାକୁ ବର୍ତ୍ତମାନ ଘୋଷଣା କରିବାର ଆବଶ୍ୟକତା ନାହିଁ, ଉଚିତ ସମୟରେ ଘୋଷଣା। କେତେଜଣ ପ୍ରାର୍ଥୀଙ୍କ ଉପରେ ବିଚାର ନିଆଯାଇଛି ନା? ଅନେକ ପ୍ରାର୍ଥୀ ଲିଖିତ ଆକାରରେ ଦେଇଛନ୍ତି, ତାଠୁ ତିନି ଗୁଣା ପ୍ରାର୍ଥୀ ଟେଲିଫୋନ୍ରେ ଅନୁରୋଧ କରିଛନ୍ତି। ସମସ୍ତଙ୍କ ଯେତେ ଜଣ କହିଛନ୍ତି ଯିଏ ଲେଖିକି ଦେଇଛନ୍ତି ସମସ୍ତଙ୍କ ନାଁ ବିଚାରକୁ ନିଆ ହେଉଛି। ଦେଖନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଲଗାତାର ତିନିଥର ବିଜୟ ଲାଭ କରିଥିଲା, ବାଇ ଇଲେକ୍ସନରେ ଶୋଚନୀୟ ପରାଜୟ ହେଲା। ଏହାର ଅର୍ଥ ହେଲା ମତଦାତାଙ୍କର ମତ ଏତେ ଶୀଘ୍ର ଜଣେ ଜାଣିପାରିବ ନାହିଁ। ଭାରତବର୍ଷରେ ବିଭିନ୍ନ ଇସ୍ୟୁ ଉଠୁଥାଏ, ବିଭିନ୍ନ ପ୍ରକାର ଆଶା ଥାଏ ଭୋଟରଙ୍କର, ତା ଉପରେ ନିର୍ବାଚନର ଫଳାଫଳ ନିର୍ଭର କରିଥାଏ। ଅତେବ ଯାହା ଆମର ଅଭିଜ୍ଞତା ହେଇଛି ବିଭିନ୍ନ ଜାଗାରେ ସଭା ସମିତି କରି କିମ୍ବା ବୈଠକ କରି ଲୋକଙ୍କ ସାଙ୍ଗରେ ଆଲୋଚନା କରି ତାକୁ ଆଖି ଆଗରେ ରଖି ଆମେ ନିର୍ବାଚନ ଲଢ଼ିବୁ। ଆଜି ସନ୍ଧ୍ୟା ସୁଦ୍ଧା ହେବାର କମ୍ ଆଶା ହେଇ ପାରେ। କହିଥିବେ ଯେ ଅସମାପ୍ତ ଅଛି, ପ୍ରିମିନାରୀ ଆଲୋଚନା ହେଇଯାଇଛି, ମୁଁ ଭାବୁଛି ସେ ବୋଧେ ଆଜି ସନ୍ଧ୍ୟା କି ରାତି ସୁଦ୍ଧା ଠିକ୍ କରିଦେବେ କମିଟି। ଦେଲେ ତ କମିଟି ଦେଲେ ମୁଁ ଆଜି ସେମାନେ ବୋଧେ ଚାରିଜଣ ପାଞ୍ଚଜଣ ଚାରି ପାଞ୍ଚ ନାଁ ଅଛି ସେଇ ଅଞ୍ଚଳର, ଯୁବକ ଅଛନ୍ତି, ପୁରୁଣା ଅଛନ୍ତି, ନୂଆ ଅଛନ୍ତି, ଯେହେତୁ ଆଗୁଆ କମିଟି ଆପଣ ଗଠନ କଲେ, ସିଏ ମଧ୍ୟ ସେଠି ବୁଲିଲେ ଦେଖିଲେ ଜଣାପଡ଼ିନି ବର୍ତ୍ତମାନ କେମିତି ନୂଆ ସେଠି ଦେଲେ ନା ପୁରୁଣାକୁ ଲୋକମାନେ ଆକ୍ସେପ୍ଟ କରିବେ, ସେଭଳି ତା ସତ୍ୟ ସେ ପାଞ୍ଚଟା ନାଁ ଦେଉଛନ୍ତି।